ଖ୍ରୀଷ୍ଟରେ ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ପ୍ରେମ ନମସ୍କାର ସମସ୍ତଙ୍କୁ ଜଣାଏ ଏବଂ ସତ୍ୟଜ୍ୟୋତି ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଗୋଟିଏ ବର୍ଷ ଧରି ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରିଛନ୍ତି ଏବଂ ଗୋଟିଏ ବର୍ଷ ସେ ଆମମାନଙ୍କୁ କଢ଼ାଇ ଆଣିଛନ୍ତି ଏବଂ ପୁନର୍ବାର ଆଉ ଗୋଟେ ଆନନ୍ଦର ଦିନ, ଉତ୍ସବର ଦିନ, ବଡ଼ ଦିନ ସେ ଆମମାନଙ୍କୁ ଦେଖିବା ପାଇଁ ଦେଇଥିବାରୁ ପ୍ରଭୁଙ୍କ ନାମର ଧନ୍ୟବାଦ, ପ୍ରଶଂସା ଏବଂ ଗୌରବ ହେଉ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ଆମମାନେ ପାଳନ କରୁଛୁ। ଆମମାନଙ୍କର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଏବଂ ମାଣ୍ଡଳିକ ଜୀବନ ମଧ୍ୟରେ ନିଶ୍ଚିତ ପ୍ରକାର ଭାବରେ ଆନନ୍ଦ, ଉଲ୍ଲାସ, ଉତ୍ସାହ ଆମମାନଙ୍କ ଜୀବନରେ ଅଛି ଏବଂ ତାହା ସବୁଦିନ ଏ ପ୍ରକାର ଭାବରେ ଜାରି ରହିଥାଉ। ତେବେ ଆଜି ଏହି ବଡ଼ଦିନ ଉପଲକ୍ଷେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉପଲକ୍ଷେ ମୁଁ ଆପଣମାନଙ୍କୁ କିଛି ସମ୍ବାଦ ଦେବା ପାଇଁ ଚାହେଁ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ଆମମାନେ ପାଳନ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପୁନର୍ଜନ୍ମ ଦେବା ପାଇଁ ସେ ଜନ୍ମ ହୋଇଥିଲେ, ଯେପରି ଆମେମାନେ ପୁନର୍ଜନ୍ମ ହେବା। ପୃଥିବୀରେ ମଣିଷ ଚଲାବୁଲା କରୁଛି, କିନ୍ତୁ ଏକ ସେ ଜୀବନ୍ତ ଶବ। ମଣିଷ ଜୀବନ୍ତ ଶବ ଭାବରେ ସେ ଚଲାବୁଲା କରେ, କାରଣ ଆମମାନଙ୍କର ଆତ୍ମିକ ପୁରୁଷ ପାପରେ ମୃତ ହୋଇଅଛି ଏବଂ ଆମମାନଙ୍କର ଶାରୀରିକ ଜୀବନ ବଞ୍ଚିଅଛି। ଏହି ଶାରୀରିକ ଜୀବନ, ବଞ୍ଚିଥିବା ଜୀବନ ଭିତରେ ଯେଉଁ ଆତ୍ମିକ ପୁରୁଷର ମୃତ୍ୟୁ ଘଟିଛି, ଏକ ଜୀବନ୍ତ ଶବ ନେଇ ଆମମାନେ ପୃଥିବୀରେ ଚଲାବୁଲା କରୁଛୁ। ସେ ଆତ୍ମିକ ପୁରୁଷକୁ ପୁନର୍ବାର ଜୀବନ୍ତ କରିବା ପାଇଁ, ପୁନର୍ବାର ଆଧ୍ୟାତ୍ମିକ ଜୀବନରେ ବଞ୍ଚାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। ଆଜକୁ 2022 ବର୍ଷ ତଳେ ଜଣେ ଶିଶୁ ରୂପରେ ଶରୀର ଧାରଣ କରି ମରିୟମଙ୍କ ଗର୍ଭରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଆଜି ମଧ୍ୟ ଜୀବିତ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଏହି ବାକ୍ୟକୁ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚିନ୍ତାଧାରାରେ ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବା ପାଇଁ ଚାହେଁ। ପ୍ରଥମେ ଦୁଇଟି ବିଷୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଉପସ୍ଥାପନ କରିବା ପାଇଁ ଚାହେଁ। ଗୋଟିଏ ହେଉଛି ଅଲୌକିକ ଦୃଷ୍ଟିକୋଣ ଏବଂ ଦ୍ୱିତୀୟ ହେଉଛି ଐତିହାସିକ ଦୃଷ୍ଟିକୋଣ। ପ୍ରଥମେ ଆମେ ଦେଖିବା ଐତିହାସିକ ଦୃଷ୍ଟିକୋଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ନିମନ୍ତେ ଉଦ୍ଦିଷ୍ଟ ଥିଲା ଏବଂ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଦେଖୁଛୁ, ମାଥ୍ୟୁ ପୁସ୍ତକ ତାର 1 ପର୍ବ 17 ପଦରେ ତାର ପୂର୍ବ ବଂଶଜ ବା ପୂର୍ବ ବଂଶଧର କଥା ଲେଖାଯାଇଛି। ଏହି ଜାଗାରେ ଆମେ ଦେଖୁଛୁ ଅବ୍ରାହମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ ଏବଂ ଦାଉଦଙ୍କ ଠାରୁ ଇସ୍ରାଏଲ ଲୋକମାନଙ୍କର ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ ଏବଂ ଇସ୍ରାଏଲ ଲୋକମାନଙ୍କର ନିର୍ବାସନ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ଆଉ 14 ପୁରୁଷ। ଏ ପ୍ରକାର 42 ଗୋଟି ପୁରୁଷ ବିଷୟରେ ମାଥ୍ୟୁ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ 42 ଗୋଟି ପୂର୍ବ ପୁରୁଷ, ପୂର୍ବ ବଂଶଜମାନଙ୍କର ବଂଶାବଳୀ ଲେଖିବା ଐତିହାସିକ ମାନଙ୍କ ପକ୍ଷରେ ଏହା ଏକ ସାଧାରଣ ବ୍ୟାପାର ନୁହେଁ ଏବଂ ଏହା ଏକ ଜଟିଳ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଏକ ବିରଳ। 42 ଗୋଟି ବଂଶଧର, ପୂର୍ବ ବଂଶଧର, ଜଣେ ବ୍ୟକ୍ତିଙ୍କର 42 ଗୋଟି ପୂର୍ବ ବଂଶଧରକୁ ଲେଖିବା ଏହା ଇତିହାସରେ ବିରଳ। ଏ ପ୍ରକାର କାହାର ମଧ୍ୟ ଲେଖାଯାଇ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୂକ୍ଷ୍ମ ଭାବରେ, ଅତି ସରଳ ଭାବରେ, ସୂକ୍ଷ୍ମ ଭାବରେ ତାଙ୍କର 42 ଗୋଟି ବଂଶଧର କଥା ଲେଖାଯାଇଛି। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହି ଲେଖାଯିବାର ଗୋଟିଏ କାରଣ ହେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଅଲୌକିକ ଈଶ୍ୱର ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ତ୍ରାଣକର୍ତ୍ତା ଥିଲେ। ଏହି 42 ଗୋଟି ପୁରୁଷ ଲୋକମାନେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆଖି ଆଗରେ ରଖି ଏହି ସମସ୍ତ ପୂର୍ବପୁରୁଷମାନଙ୍କୁ ବ୍ୟାଖ୍ୟା କରାଯାଇଥିଲା। ତେବେ
ଯେତେବେଳେ এই ବିଷୟରେ ଆମମାନେ ଲକ୍ଷ୍ୟ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅନେକ କିଛି ଲେଖାଯାଇଛି। ଆମମାନେ ଯେତେବେଳେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେବଳ ପୁରୁଷମାନଙ୍କର ବଂଶଧର କଥା ଲେଖାଯାଏ। ଅବ୍ରାହମଙ୍କ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ କେବଳ ପୁରୁଷ ଲୋକମାନଙ୍କର ବଂଶଧର ବିଷୟ ଲେଖାଯାଇଛି। କିନ୍ତୁ ଏହି ଭିତରେ ଅନେକ ନାରୀ ପ୍ରଧାନ ନାରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଯେଉଁ ଜାଗାରେ କି ନାରୀ ପ୍ରଧାନ ପରିବାର କିମ୍ବା ଗୋଷ୍ଠୀ ପ୍ରଧାନ ନାରୀମାନେ, ଯେଉଁମାନେ କି ପରିବାର ମଧ୍ୟରେ କର୍ତ୍ତୃତ୍ୱ କରୁଥିଲେ, ଗୋଷ୍ଠୀ ମଧ୍ୟରେ କର୍ତ୍ତୃତ୍ୱ କରୁଥିଲେ ଏବଂ ସମାଜ ମଧ୍ୟରେ କର୍ତ୍ତୃତ୍ୱ କରୁଥିବା ନାରୀମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ଅଂଶୀ ଅଟନ୍ତି। ଆମମାନେ ଦେଖିବା ସାରା, ରିବିକା, ରାହେଲି, ଲେୟା, ଏମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶଧର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୃଥିବୀରେ ଜନ୍ମ ଦେବା ନିମନ୍ତେ ଏମାନଙ୍କର ମଧ୍ୟ ଏକ ବିଶେଷ ଯୋଗଦାନ ରହିଛି। କିନ୍ତୁ ଏମାନଙ୍କୁ ଉପେକ୍ଷା କରାଯାଇଛି। এই ମହିଳାମାନଙ୍କୁ ଉପେକ୍ଷା କରାଯାଇଛି, ଯେଉଁମାନେ କି 12 ଗୋଷ୍ଠୀକୁ ଜନ୍ମ ଦେଇଥିଲେ। ଯେଉଁ 12 ଗୋଷ୍ଠୀ ଲୋକମାନଙ୍କର ବାଇବଲରେ ଅନେକ ରଚନା କରାଯାଇଛି। ସେମାନଙ୍କର ଆଧ୍ୟାତ୍ମିକ ଜୀବନକୁ, ସେମାନଙ୍କର ପାପପୂର୍ଣ୍ଣ ଜୀବନକୁ ଅନେକ ବିଷୟରେ ବ୍ୟାଖ୍ୟା କରାଯାଇଛି, ଯାହାର ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆମମାନଙ୍କୁ ଶିଖିବାକୁ ପଡ଼ିଥାଏ। କିନ୍ତୁ ଏହି ନାରୀମାନଙ୍କୁ ଉପେକ୍ଷା କରାଯାଇଛି। କିନ୍ତୁ ଆମମାନେ ଯଦି ଦେଖିବା ମାଥ୍ୟୁ 1 ପର୍ବ ତାର 3 ପଦରୁ 6 ପଦ ଭିତରେ 4 ଜଣ ମହିଳାମାନଙ୍କୁ ମାଥ୍ୟୁ ଉପସ୍ଥାପନ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ଏହି 4 ଜଣ ମହିଳାମାନଙ୍କର ଉଲ୍ଲେଖନୀୟ ଅବଦାନକୁ ମାଥ୍ୟୁ ଉପସ୍ଥାପନ କରିଛନ୍ତି। ସେହି ଭିତରେ ଜଣେ ହେଉଛନ୍ତି ତାମର, ଯିଏକି ଜଣେ ବେଶ୍ୟା। ଦ୍ୱିତୀୟରେ ଆଉ ଜଣେ ରାହବ, ଯିଏକି ସେ ମଧ୍ୟ ଜଣେ ବିଜାତୀୟ ବେଶ୍ୟା। ଏବଂ ତୃତୀୟରେ ରୁଥ, ଯିଏକି କିଣାନୀୟ କନ୍ୟା। ଏବଂ ଚତୁର୍ଥରେ ଉରିୟଙ୍କର ଭାର୍ଯ୍ୟା, ଯିଏକି ବତ୍ସେବା, ଯାହାକୁ କି ଦାଉଦ ରାଜା ଏକ ରକ୍ଷିତା ଭାବରେ ସେ ରଖିଥିଲେ ଏବଂ ସେ ସଲୋମନକୁ ଜନ୍ମ କରିଥିଲେ। ଏହି 4 ଜଣ ବିଜାତୀୟ ଏବଂ ବେଶ୍ୟା କିଣାନୀୟ ମହିଳାମାନେ, ଯେଉଁମାନେ କି ଯହୁଦୀ ବଂଶରେ କୌଣସି ନାମ ସ୍ଥାନ ପାଇବାର ଆବଶ୍ୟକତା ନଥିଲା, କିନ୍ତୁ ମାଥ୍ୟୁ ଏକ ବିଶ୍ୱବ୍ୟାପୀ ଦୃଷ୍ଟିକୋଣରେ ଏହି 4 ଜଣ ମହିଳାଙ୍କୁ ନିଜର ସୁସମାଚାରରେ ସ୍ଥାନ ଦେଇଛନ୍ତି। ଅର୍ଥାତ୍ ମାଥ୍ୟୁଙ୍କର ଦୃଷ୍ଟିକୋଣ ଏକ ବ୍ୟାପକ ଥିଲା। ସମଗ୍ର ପୃଥିବୀକୁ ଲକ୍ଷ୍ୟ ରଖିକି ଏହି ବିଜାତୀୟ କନ୍ୟାମାନେ ମଧ୍ୟ, ବେଶ୍ୟାମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ଉଲ୍ଲେଖନୀୟ ସେମାନଙ୍କର ଅବଦାନ ରହିଛି ବୋଲି ମାଥ୍ୟୁ ଏହି 4 ଜଣ ମହିଳାଙ୍କୁ ସେ ଉପସ୍ଥାପନ କରିଛନ୍ତି, ସେମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଆମମାନେ ଏହା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଐତିହାସିକ ବିବରଣୀ। ଦ୍ୱିତୀୟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଲୌକିକ ଦୃଷ୍ଟିକୋଣ ବା ଅଲୌକିକ ବିବରଣୀ ଆମମାନେ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜଣେ ଶରୀର ଭାବରେ ହେଇଥିଲା। କୁମାରୀ ଗର୍ଭରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ। କିନ୍ତୁ ତାଙ୍କର 2ଟି ବ୍ୟକ୍ତିତ୍ୱ ଥିଲା। ଗୋଟେ ହେଉଛି ମନୁଷ୍ୟ ପୁତ୍ର, ଆଉ ଗୋଟେ ବ୍ୟକ୍ତିତ୍ୱ ହେଉଛି ଈଶ୍ୱରଙ୍କର ପୁତ୍ର। ମାଥ୍ୟୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ରାଜା ଭାବରେ ଉପସ୍ଥାପନ କରିଛନ୍ତି। ମାର୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ଦାସ ଭାବରେ ଉପସ୍ଥାପନ କରିଛନ୍ତି। ଲୁକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ମନୁଷ୍ୟ ପୁତ୍ର ଭାବରେ ଉପସ୍ଥାପନ କରିଛନ୍ତି। ଏବଂ ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ନିଜର ସୁସମାଚାରରେ ଉଲ୍ଲେଖ କରିଛନ୍ତି। ତେବେ ଲୁକଙ୍କ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟ ପୁତ୍ର ଥିଲେ ଏବଂ ଯୋହନଙ୍କ ଉଲ୍ଲେଖ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଈଶ୍ୱରଙ୍କର ପୁତ୍ର ଥିଲେ। ରୋମୀ ତାର 1 ପର୍ବ 3 ପଦ ଏବଂ 4 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦ ବଂଶ ଅନୁସାରେ ସେ ମନୁଷ୍ୟ ପୁତ୍ର ଥିଲେ ଏବଂ ଆତ୍ମାଙ୍କର ଅନୁସାରେ ସେ ଈଶ୍ୱରଙ୍କର ପୁତ୍ର ଥିଲେ। କାହିଁକି এই 2ଟି ବ୍ୟକ୍ତିତ୍ୱ ଗୋଟିଏ ବ୍ୟକ୍ତିତ୍ୱରେ ବାସ କରୁଥିଲେ। ବ୍ୟକ୍ତିତ୍ୱ 2 ଗୋଟି, କିନ୍ତୁ ବ୍ୟକ୍ତି ଜଣେ। ମନୁଷ୍ୟ ପୁତ୍ରଙ୍କର ବ୍ୟକ୍ତିତ୍ୱ, ଈଶ୍ୱରଙ୍କର ପୁତ୍ରଙ୍କର ବ୍ୟକ୍ତିତ୍ୱ। 2ଟି ବ୍ୟକ୍ତିତ୍ୱ, କିନ୍ତୁ ବ୍ୟକ୍ତି ପ୍ରଭୁ ଯୀଶୁ କେବଳ ଜଣେ।
मोर प्रिय भाई माने एवं भौणी माने कहीं ए प्रकार भाव में प्रभु यीशु ख्रीष्ट को उपस्थापना करागला कारण रोमी तार 1 पर्व 3 और 4 अनुसार प्रभु यीशु ख्रीष्ट शरीर रे से मृत्यु भोग कले शारीरिक भाव से क्रूस पर चढ़िले ताकू व्यथा है जंत्रणा है कष्ट पाइले रोदन कले पिता दादा को परित्याग कले से पिता को डाकिले ताकू क्षुधा है ताकू तृषा है एवं से मृत्यु भोग कले निजर पवित्र रक्त क्रूस पर ढाली दे पाप प्रायश्चित कर मृत्यु भोग कले तृतीय दिन में से कबर प्राप्त हेले एवं तृतीय दिन में से पुनर्बार पुनरुत्थित हेले ईश्वर आत्मा पुनर्बार मनुष्य पुत्र ठारे प्रवेश कला एवं से शरीर पुनर्बार पुनरुत्थित है ईश्वर पुत्र भाव में से पुनरुत्थित हेले मनुष्य पुत्र भाव में से पुनरुत्थित हो पारि न थांते कि ईश्वर पुत्र भाव में से मृत्यु भोग कर पारि न थांते तेणु ए उभय व्यक्तित्व गोटे जड़े व्यक्ति पाखे बास करुला तेणु प्रभु यीशु ख्रीष्ट जन्म नहीं दुईटी व्यक्तित्व नहीं द्वितीय कथा हूँ प्रभु यीशु ख्रीष्ट जितेबाला पृथ्वी रे जन्म हवा पूर्व स्वर्ग रे थिले से कि प्रकार भाव में थिले से व्यक्तित्व जड़े पर्सनालीटी नहीं कि थिले कौन सी रक्त मांस विशिष्ट देह धारण कर स्वर्ग रे से नथिले व्यक्तित्व ही कि थिले पर्सनालीटी ही कि थिले किंबा वाक्य ही कि थिले एवं से वाक्य देहवंत हेले शरीर धारण कले जो 1 पर्व तार 14 पद लिखती वाक्य देहवंत हेले देह धारण कले एवं आम्भ मान निमंते से जगतर आविर्भाव हेले तेबे प्रभु यीशु ख्रीष्ट कहीं से ए पृथ्वी रे जन्म नहीं कौन पाई प्रभु यीशु ख्रीष्ट पृथ्वी रे जन्म नहीं तार द्वितीय विषय हूँ प्रभु यीशु ख्रीष्ट पृथ्वी रे जन्म नहीं एब्री तार 2 पर्व 14 पद लिखा जाए से जेपरी मृत्युर अधिक को मृत्युर शक्ति को मृत्यु द्वारा से दमन करि पारिबे मृत्युर शक्ति को मृत्यु द्वारा से जेपरी दमन करि पारिबे तेणु प्रभु यीशु ख्रीष्ट ए जगत मध्य से जन्म नहीं मोर प्रिय भाई माने एवं भौणी माने पुनर्बार प्रभु यीशु ख्रीष्टकर जन्मर एवरी 2 पर्व तार 14 पद लिखा जाए मृत्यु द्वारा मृत्युर अधिकारी को विनाश करने निमंते जन्म होते मृत्यु द्वारा मृत्युर अधिकारी शैतान को विनाश करने निमंते से शरीर धारण करते एवं से मृत्यु को आस्वादन करी शैतान समस्त मृत्युर शक्ति को दमन करी हाथों समस्त चाबिकाठी आनी समस्त धार्मिक लोक मानकर मृत्यु से पुनरुत्थित करते तेणु प्रभु यीशु ख्रीष्ट शरीर नहीं जन्म नहीं तेबे प्रभु यीशु ख्रीष्ट जन्मर उद्देश्य कौन थिला आमाने माथ्यू 1 पर्व 21 पदरे आमाने देखिबा पाई पारुछु जे आपणा लोक मानकर पापरु परित्राण करिवा पाई आपणा लोक मानकर पापरु परित्राण करिवा पाई प्रायश्चितर बलि स्वरूपे क्रूस पर निजको उत्सर्ग करने निमंते प्रभु यीशु ख्रीष्ट जन्म होते द्वितीय लुक 1 पर्व तार 32 पदर लिखा जाइछि जे ताहाकु परमेश्वर पिता परमेश्वर प्रभु यीशु ख्रीष्ट को दाऊद को सिंहासन दान करिवे जद्वारा प्रभु यीशु ख्रीष्ट जेतेबेले जगत में 1000 वर्ष शांति राज्य स्थापन करिवे निजे सिंहासन रे बसिवे एवं निजर सद्भक्त माने साधु माने जेतेबेले विचार करिवे 1000 वर्ष जो दाऊदकर अनंतकालीन सिंहासन से सिंहासन को पुनर्बार प्रभु यीशु ख्रीष्ट अधिकार करिवे एवं ए पृथ्वी रे से धार्मिकतार राजत्व करिवे सेथिपाई प्रभु यीशु ख्रीष्ट ए जगत मध्य जन्म लाभ करथिले एवं तृतीय रे जहाँ मरियम को कहा जाए मरियम को गाब्रिएल दूत कहिथिले माथ्यू 1 पर्व तार 23 पदरे जे ताहांको नाम इमानुएल दब ताहांको नाम इमानुएल दब अर्थात इमानुएल रो अर्थ अछि आम्भ मानक सहित ईश्वर आम्भ मानक सहित ईश्वर मोर प्रिय भाई माने एवं भौणी माने तेबे मरियम को प्रभु काहीकि मनोनीत करथिले कौ सद्गुण जोगु मरियम को मनोनीत करथिले जहाँ माथ्यू 1 पर्व तार 38 पदरे मध्य लिखा जाइछि लेखा लुक 1 पर्व 38 पदरे लिखा जाइछि स्वर्गर दूत गाब्रिएल दूत ताको कहिले आगो मरियम तुमे अनुग्रह पात्री तुम्हार मंगल हेउ तुमे एक पुत्र प्रसव करिवो ताहार नाम जीशु दब एते अनुग्रह मरियम को काहीकि प्रभु देइथिले
ଏବଂ କାହିଁକି କେଉଁ ସଦ୍ଗୁଣ ଯୋଗୁଁ ମରିୟମକୁ ପ୍ରଭୁ ପସନ୍ଦ କରିଥିଲେ। ପ୍ରଥମ କଥା ହେଉଛି ପରିଣୟ ପୂର୍ବରୁ ଗର୍ଭଧାରଣ କରିବାର କଳଙ୍କକୁ ମରିୟମ ସହନ କରିଥିଲେ। ନିଜ ଜୀବନରେ ମାନସିକ ଭାବରେ ସେ ପ୍ରସ୍ତୁତ ଥିଲେ। ପରିଣୟ ପୂର୍ବରୁ ଗର୍ଭଧାରଣ କରିବାର କଳଙ୍କକୁ ବରଣ କରିଥିଲେ। ଏବଂ ଦ୍ୱିତୀୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପରବର୍ତ୍ତୀ ସମସ୍ତ ବିପଦ ସଂକୁଳ ସମସ୍ୟାକୁ ମଧ୍ୟ ସେ ଆଦରି ନେଇଥିଲେ। ପ୍ରତ୍ୟେକ ସମସ୍ୟାର ମୁକାବିଲା କରିବା ନିମନ୍ତେ ଉଦାହରଣ ସ୍ୱରୂପ ଯେମିତି ରାତାରାତି ବେଥଲେହେମରେ ବେଥଲେହେମ ଠାରୁ ଅନେକ ଦୂର ମିଶର ପର୍ଯ୍ୟନ୍ତ ଏକ ପ୍ରସବ ପରବର୍ତ୍ତୀ ଜଣେ ନାରୀ ଯାହାକୁ ଚାଲିବାକୁ ମନା କରାଯାଏ, ସେ ନିଜର ଶିଶୁପୁତ୍ରକୁ ଧରି ଅନେକ ମାଇଲ ସଂଖ୍ୟା ବେଥଲେହେମ ଠାରୁ ମିଶରକୁ ସେ ଚାଲି ଯୀଶୁଖ୍ରୀଷ୍ଟଙ୍କୁ ଲୁଚେଇ ନେବାର ସାମର୍ଥ୍ୟ ସେ ରଖିପାରିଥିଲେ। ଏବଂ ତୃତୀୟରେ ଆମେ ଦେଖିବାକୁ ପାଇପାରୁଛୁ ଯେତେବେଳେ ଗାବ୍ରିଏଲ ଦୂତଙ୍କ ସହିତ ତାଙ୍କର ବାର୍ତ୍ତାଳାପ ହେଉଛି, ସେତେବେଳେ ମରିୟମ ଗାବ୍ରିଏଲ ଦୂତଙ୍କର ସମସ୍ତ ଆଦେଶକୁ ମାନି ସେ କହିଥିଲେ ତୁମ୍ଭ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତୁମ୍ଭ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। କେବଳ ସେତିକି ନୁହେଁ, ଚତୁର୍ଥରେ ଆମେ ଦେଖିବାକୁ ପାଇପାରୁଛୁ ଯେତେବେଳେ ଗାବ୍ରିଏଲ ଦୂତଙ୍କ ସହିତ ମରିୟମଙ୍କର କଥୋପକଥନ ଶେଷ ହେଲା ଏବଂ ପରମେଶ୍ୱରଙ୍କର ସମସ୍ତ ବାକ୍ୟକୁ ନିଜ ଜୀବନରେ ଗ୍ରହଣ କରିବା ନିମନ୍ତେ ମରିୟମ ରାଜି ହେଲେ, ସେତେବେଳେ ସେ ଏଲିସାବେଥଙ୍କ ନିକଟକୁ ଦୌଡ଼ିଗଲେ ଏବଂ ଏଲିସାବେଥଙ୍କ ନିକଟକୁ ଦୌଡ଼ି ଯାଇ ଏଲିସାବେଥ ତାଙ୍କ ପ୍ରତି ଯେଉଁ ଭାବବାଣୀ କଲେ ଏବଂ ଭାବବାଣୀ ପରେ ମରିୟମ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। କଳଙ୍କର ବା ପ୍ରଣୟ ପୂର୍ବରୁ ଗର୍ଭଧାରଣର କଳଙ୍କକୁ ନିଜ ପରିବାର ଭିତରେ ନିଜ ଘର ଭିତରେ ଲୁଚେଇବା ପରିବର୍ତ୍ତେ ସେ ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଲାଗିଲେ, ପରମେଶ୍ୱରଙ୍କର ମହିମା ଗୌରବ କରିବା ପାଇଁ ଲାଗିଲେ ଏବଂ ଭାବବାଣୀ କରିବା ପାଇଁ ଲାଗିଲେ, ଯାହା ଏଲିସାବେଥଙ୍କ ଘରେ ସେ 6 ମାସ ପର୍ଯ୍ୟନ୍ତ ସେ ଅବସ୍ଥାନ କରିଥିଲେ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଆମମାନେ ଏହି ସ୍ଥାନରେ ଦେଖିବାକୁ ପାଇପାରୁଛୁ ସେ ଜଣେ କୁମାରୀ କନ୍ୟା ଥିଲେ, ଯାହା ଏବ୍ରୀ ଭାଷାରେ ଆଲମା ବୋଲି କୁହାଯାଏ ଏବଂ ଯିଏକି ଅବିବାହିତା କିମ୍ବା କୌଣସି ପୁରୁଷର ସ୍ପର୍ଶ ସେ ପାଇନଥିଲେ। ଜଣେ କୁମାରୀ ଅନୁଢା ଯୁବତୀକୁ ଆଲମା ବୋଲି କୁହାଯାଏ। ଏ ପ୍ରକାର ଜଣେ କୁମାରୀ କନ୍ୟା ଥିଲେ, କୌଣସି ପୁରୁଷ ତାକୁ ସ୍ପର୍ଶ କରିନଥିଲେ। ଗ୍ରୀକ ଭାଷାରେ ମଧ୍ୟ ପାର୍ଥେନସ୍ ବୋଲି କୁହାଯାଏ। ପାର୍ଥେନସ୍ର ଅର୍ଥ ହେଉଛି ଇଂଲିଶରେ ଭିର୍ଜିନ୍, ଜଣେ କୁମାରୀ ଅର୍ଥାତ୍ ସଦ୍ୟ ଜଣେ କୁମାରୀ କନ୍ୟା, ସେ ମଧ୍ୟ କୌଣସି ପୁରୁଷର ସଂସ୍ପର୍ଶ କେବେ ପାଇନଥିଲେ, କୁମାରୀ କନ୍ୟାକୁ। ଏବଂ ଏହି ପାର୍ଥେନସ୍ର ଶବ୍ଦ ହେଉଛି ଯେ ବିବାହ କରିବା ନିମନ୍ତେ ସମୟ ହେଇଯାଇଥିଲା କିମ୍ବା ପୁତ୍ର କନ୍ୟାମାନଙ୍କୁ ଜାତ କରିବାର ଶାରୀରିକ ଦକ୍ଷତା ତାଙ୍କ ପାଖରେ ଥିଲା, ଶାରୀରିକ କ୍ଷମତା ମରିୟମଙ୍କ ପାଖରେ ଥିଲା, ତାକୁ ପାର୍ଥେନସ୍ ବୋଲି କୁହାଯାଏ। ଆଉ ଥରେ କହିଦେଉଛି ଯେ ପାର୍ଥେନସ୍ର ଅର୍ଥ ହେଉଛି ଜଣେ ଭିର୍ଜିନ୍, ଜଣେ କୁମାରୀ କନ୍ୟା ଯିଏକି ବିବାହିତ ହେବା ନିମନ୍ତେ ତାଙ୍କର ବୟସ ଏବଂ ତାଙ୍କର ଶାରୀରିକ ସମସ୍ତ ପ୍ରକ୍ରିୟା ପ୍ରସ୍ତୁତ ଥିଲା କିମ୍ବା ପୁତ୍ର କନ୍ୟାମାନଙ୍କୁ ଜନ୍ମ କରିବାର କ୍ଷମତା ତାଙ୍କ ପାଖରେ ଉପସ୍ଥିତ ଥିଲା। ତାକୁ ପାର୍ଥେନସ୍ ବା ତାକୁ ଭିର୍ଜିନ୍ ବୋଲି କୁହାଯାଏ, କୁମାରୀ ବୋଲି ତାକୁ କୁହାଯାଏ। ମରିୟମଙ୍କର ଏ ପ୍ରକାର ସ୍ଥିତି ଥିଲା, କୌଣସି ପ୍ରକାର ଭାବରେ ବେନିୟମ ବା ଅସ୍ୱାଭାବିକ ଭାବରେ ମରିୟମଙ୍କର ଶରୀର ନଥିଲା। ତେଣୁ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଏହି ସ୍ଥାନରେ ଆମମାନେ ଆଉ ଗୋଟେ ବିଷୟକୁ ଆମମାନେ ଗର୍ଭଧାରଣ କରିବାର ରହସ୍ୟର କିଛି ଆରୋପ ବିଷୟ ଆମମାନେ ଆଲୋଚନା କରିବା। ଯେତେବେଳେ ସ୍ୱର୍ଗର ଦୂତ ଗାବ୍ରିଏଲ ଦୂତ ମରିୟମକୁ କହିଲେ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆବରିବେ ଏବଂ ତୁମେ ଗର୍ଭଧାରଣ କରିବ ଏବଂ ଏକ ଶିଶୁଙ୍କୁ ତୁମେ ଜନ୍ମ ଦେବ, ତାହାଙ୍କ ନାମ ଯୀଶୁ ଦେବ। ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ ଏବଂ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ତାହାର ଅର୍ଥ ହେଉଛି ପବିତ୍ର ଆତ୍ମାଙ୍କ ସହାୟତାରେ ମରିୟମ ଗର୍ଭଧାରଣ କଲେ। ଅନେକ ଗବେଷକମାନଙ୍କର, ଅନେକ ଅବିଶ୍ୱାସୀମାନଙ୍କର ଗବେଷକମାନଙ୍କର ଦୋଷାରୋପ ସେମାନେ କରନ୍ତି ଯେ ହିନ୍ଦୁ ଶାସ୍ତ୍ର ହେଉ କିମ୍ବା ଗ୍ରୀକ୍ ଶାସ୍ତ୍ରମାନଙ୍କରେ ମଧ୍ୟ ଅନେକ ଦେବତାମାନେ କନ୍ୟାମାନଙ୍କୁ ସେମାନେ ବିବାହ କରି କନ୍ୟାମାନଙ୍କ ସହିତ ଦୈହିକ ସମ୍ପର୍କ ସ୍ଥାପନ କରି ସେମାନେ ଅନେକ ପୁତ୍ର କନ୍ୟାମାନଙ୍କୁ ମଧ୍ୟ ଜାତ କରିପାରିଛନ୍ତି।
से प्रकार भाव में प्रभु यीशु ख्रीष्टंकर पवित्र आत्मा जन्मर कौन भिन्नता देखा जाए ना, कौन पार्थक्य देखा जाए ना। ताहा मध्य पवित्र आत्मा दैहिक संपर्क में मरियम गर्भधारण कर पारती बोली अनेक लोक माने पवित्र आत्मा को जौन जौन आरोप करती, किंतु ताहा संपूर्ण भाव में भूल। देवता मानकर कुमारी कन्या मान सहित दैहिक संपर्क स्थापन करी पुत्र कन्या मान जात करिवार एवं पवित्र आत्मा मरियम ऊपर अवतीर्ण होई परात्पर द्वारा से गर्भधारण करने आकाश पाताल तफात। एथिरे कौन प्रकार भावर कौन प्रकार संजोग नहीं। पवित्र आत्मा होती सृष्टिकर्ता, से गछ को सृष्टि करिसंती, से ए प्रकार वृक्ष मान प्राणी मान सृष्टि करिसंती। सृष्टिकर्ता कहा सहित से दैहिक संपर्क करिवार संपर्क रखिबार कौन आवश्यकता नहीं, किंबा से प्रकार ईश्वर को पाखरे कौन गुण से प्रकार भाव में नहीं। परमेश्वर पवित्र आत्मा कहवा अनुसार ए पृथ्वी सृष्टि होइछि, तांकर वाक्य रे ए पृथ्वी की सृष्टि होइछि एवं तांकर हस्तरे मनुष्य से सृष्टि करिसंती। तेणु पवित्र आत्मा होते सृष्टिकर्ता, तांकर कौन दैहिक संपर्क आवश्यकता नहीं एवं ए प्रकार भाव में जौन आरोप करिवार संपूर्ण कौन पृष्ठभूमि देखा जाए ना। तेणु मोर प्रिय भाई माने एवं भौणी माने तेबे मरियम प्रभु यीशु ख्रीष्ट मनोनीत करिथिबा विषय को कहीं कि को दृष्टिकोण को नहीं कि प्रभु यीशु ख्रीष्ट मरियम को यह समस्त विषय को नहीं ताको पसंद कले। कारण परमेश्वर सब बेले मनुष्यर वर्तमान स्थिति को से देखती, भविष्य स्थिति को देखते ना कि अतीतर स्थिति को देखते ना। वर्तमान आमर आत्मिक स्थिति जहाँ अच्छी ताकू ही परमेश्वर कलना करती एवं ताकू धरिके से दिग निर्णय करती, भविष्य को से निर्णय करती। से अनुसार मरियम ग्रहण करिवार अवस्था, मरियम परमेश्वर वाक्य द्वारा मो प्रति घटू यही वाक्य नहीं कि परमेश्वर ताकू मनोनीत करिवार थिला। तेरे आमने यही स्थान में पुनर्बार आमने देखा पाई पारुछु जे गाब्रिएल दूत जेते बेले आसिले मरियम को सहित मरियम को ए आदेश देवाई संवाद देवाई से मरियम को गृह को गले। गाब्रिएल दूत मरियम को गृह रे प्रवेश करी ए वार्ता ए शुभ संवाद कुमारी मरियम को से देइथिले। कौन सी बाहर स्थान को से डाकी नथिले, कौन सी बाहर से कथा कहि नथिले। जेपरी मरियम को कुमारित्व ऊपर कौन सी प्रश्नवाची सृष्टि न होबो किंबा मरियम को कुमारित्वर असुरक्षित स्थान को से मरियम को डाकी नथिले। तेणु से तांकर गृह रे से प्रवेश करिथिले। तेबे मोर प्रिय भाई एवं भौणी माने आमाने परिशेष रे आज आमानकर आलोच्य विषय देखिबा जे इमानुएल प्रभु यीशु ख्रीष्ट इमानुएल आम्भ मानक सहित रे ईश्वर। केवल माथ्यू ताको कहिसंती बा स्वर्गर दूत मरियम को कहिसंती ताहा नुह, प्रभु यीशु ख्रीष्ट स्वयं स्वर्ग को जैतून पर्वत स्वर्ग को जीवा समय मध्य से निजर शिष्य मान को कहउछंती माथ्यू तार 28 पर्व 20 पदरे देख जुगांत पर्यंत मु तुंभ मानक संगे संगे अछि, जुगांत पर्यंत मु तुंभ मानक संगे संगे अछि। एवं प्रभु सब बेले कहूतिले अन्य मेष अन्य ग्राम अन्य लोक अनेक प्रभु केवल आगु को जीवा पाई सीमा अतिक्रम करिया पाई निजर परिसर को व्यापक करिया पाई प्रभु यीशु सब बेले चाहुतिले। तेबे ए इमानुएल रो तत्व कोन? इमानुएल रो अर्थ अछि आम्भ मानक सहित ईश्वर, मनुष्य मानक मध्य रे ईश्वर वास करिवे, मनुष्य मानक प्रत्येक मनुष्य मानक सहित रे ईश्वर रहिबे, ईश्वर को उपस्थिति रहिबो। एहा हैला इमानुएल रो तत्व। तेबे प्रेरित पाउलकर माथ्यू तार 16 पर्व तार 15 पदर मध्य कहते समग्र जाति समग्र गोष्ठी समग्र भाषावादी, प्रथम जेरुसलेम, द्वितीय जिहुदा, तृतीय समीरण्य, चतुर्थ पृथ्वीर प्रांत विस्तार करिवार उद्देश्य प्रभु यीशु ख्रीष्टकर उपस्थिति, प्रभु यीशु ख्रीष्टकर इमानुएल तत्व प्रत्येक मानव को सहित रहिबा दरकार। प्रभु यीशु ख्रीष्टकर उपस्थिति, प्रभु यीशु ख्रीष्टकर एई सहित ईश्वर प्रत्येक लोक मान सहित वास करने दरकार। यही तत्व को प्रेरित पाउल बुझी से प्रेरित 23 पर्व तार 11 पदर से कही रोम को रोम रे मते साक्ष्य देवाक पड़िबो, मु रोम को जाई साक्ष्य देवाक पड़िबो।
ଏବଂ ରୋମୀ 1:8 ପ୍ରେରିତ ପାଉଲ କହୁଛନ୍ତି ଯେ ତୁମ୍ଭମାନଙ୍କର ବିଶ୍ୱାସର ସମ୍ବାଦ ସମୁଦାୟ ଜଗତରେ ଶୁଣାଯାଉଅଛି। ତୁମ୍ଭମାନଙ୍କର ବିଶ୍ୱାସର ସମ୍ବାଦ ସମୁଦାୟ ଜଗତରେ ଶୁଣାଯାଉଅଛି। ତାର ଅର୍ଥ ହେଉଛି ଶୁଣାଯାଉଅଛି ମାନେ ରାଙ୍ଗ, ଗୋଟେ ଘଣ୍ଟା ବାଜିଛି, ଗୋଟେ ଘଣ୍ଟା ବାଜୁଛି, ଅର୍ଥାତ୍ ତୁମମାନଙ୍କର ବିଶ୍ୱାସର ଘଣ୍ଟା ସମଗ୍ର ପୃଥିବୀରେ ଶୁଭା ଯାଉଛି। ରାଙ୍ଗ, ଯାହା ରୋମ 1:8 ଲେଖାଯାଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସୀମା ଅତିକ୍ରମ କରି, ଗୋଟାଏ ରାଜ୍ୟ ଅତିକ୍ରମ କରି, ଗୋଟେ ଦେଶ ଅତିକ୍ରମ କରି କରିବା ବିଷୟ ଏହି ସ୍ଥାନରେ ଆମେ ଦେଖିବାକୁ ପାଇପାରୁଛୁ। ଏବଂ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପରମେଶ୍ୱରଙ୍କର ଅସ୍ତିତ୍ୱ, ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱର ଅନ୍ୟମାନଙ୍କ ସହିତରେ ବାସ କରିବା ପାଇଁ ଚାହାନ୍ତି। ତେବେ କି ପ୍ରକାର ଭାବରେ ପରମେଶ୍ୱର ଅନ୍ୟମାନଙ୍କ ପାଖରେ ବାସ କରିବେ? ଆମମାନଙ୍କ ମାଧ୍ୟମରେ ଆମେମାନେ ସୁସମାଚାର ପ୍ରଚାର କରିବା। ସୁସମାଚାର ପ୍ରଚାର ମଧ୍ୟରେ ଇମାନୁଏଲର ତତ୍ତ୍ୱ ଅନ୍ୟମାନଙ୍କ ନିକଟରେ ପହଞ୍ଚିବ। ଇମାନୁଏଲ ଅର୍ଥାତ୍ ପରମେଶ୍ୱର ଅନ୍ୟମାନଙ୍କ ସଙ୍ଗରେ ବାସ କରିବେ। ଯେତେବେଳେ ଲୋକମାନେ ପରମେଶ୍ୱରକୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ସେମାନଙ୍କ ସହିତ ବାସ କରିବ। ସେତେବେଳେ ହିଁ ଇମାନୁଏଲର ତତ୍ତ୍ୱ ସେମାନଙ୍କ ଜୀବନରେ ସାକାର ହେବ। ଯିଶା ଭବିଷ୍ୟତ ବକ୍ତା କହୁଛନ୍ତି, ତୁମ୍ଭମାନଙ୍କର ତମ୍ବୁ ବିସ୍ତାର କର, ତୁମ୍ଭମାନଙ୍କର କିଳା ସବୁ ଦୃଢ଼ କର। ଦାଉଦ କହୁଛନ୍ତି, ତୁମ୍ଭମାନଙ୍କର ହୃଦୟକୁ ତୁମେ ପ୍ରଶସ୍ତ କର, ତୁମ୍ଭମାନଙ୍କର ହୃଦୟକୁ ତୁମେ ପ୍ରଶସ୍ତ କର, କିଳା ସବୁ ଦୃଢ଼ କର, ତମ୍ବୁ ବିସ୍ତାର କର, ସମଗ୍ର ଜଗତକୁ ଯାଇ ସୁସମାଚାର ପ୍ରଚାର କର। ତାହାର ବିକଳ୍ପ ଚିନ୍ତାଧାରା ହେଉଛି ଆମ୍ଭେମାନେ ସୁସମାଚାରକୁ ନେଇ ଅନ୍ୟମାନଙ୍କ ପାଖରେ ପ୍ରଚାର କରିବା, ଯଦ୍ୱାରା ଯେଉଁମାନେ ତାଙ୍କୁ ଗ୍ରହଣ କରିବେ ସେଇମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଉପସ୍ଥିତି ବା ପରମେଶ୍ୱର ସେମାନଙ୍କ ସହିତରେ ବାସ କରିବେ। ସେତେବେଳେ ହିଁ ଇମାନୁଏଲର ତତ୍ତ୍ୱ ସେମାନଙ୍କ ପାଖରେ ସାକାର ହେବ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଜନ୍ମ ନେବାର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କୁ ନାମ ଦିଆଇକି ପଠାଇଛି ଯେ ସେ ଇମାନୁଏଲ ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। ଯେତେବେଳେ ଆମ୍ଭେମାନେ ମଣ୍ଡଳୀରୁ ବାହାରି ଅନ୍ୟମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା, ପରିବାରରୁ ବାହାରି ଅନ୍ୟମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା, ଯେତେବେଳେ ମଣ୍ଡଳୀ ସୁସମାଚାର ପ୍ରଚାର ଧର୍ମୀ ହେବ, ମଣ୍ଡଳୀର ଅର୍ଥ ସୁସମାଚାରରେ ବିନିଯୋଗ ହେବ, ମଣ୍ଡଳୀର ଶକ୍ତି, ବଳ, ସାମର୍ଥ୍ୟ, ପବିତ୍ର ଆତ୍ମା, ସାକ୍ଷ୍ୟ ଅନ୍ୟମାନଙ୍କ ପାଖରେ ବିନିଯୋଗ ହେବ, ସେତେବେଳେ ଇମାନୁଏଲର ତତ୍ତ୍ୱ ସେମାନଙ୍କ ପାଖରେ ସାକାର ହେବ ଏବଂ ପରମେଶ୍ୱର ସେମାନଙ୍କ ସହିତ ବାସ କରିବେ। ଏହି ଚିନ୍ତାଧାରା ନେଇ ଆମେ ଆଗକୁ ବଞ୍ଚିବା। ଆଗାମୀ ଦିନଗୁଡ଼ିକରେ ଯେପରି ଆମେ ସୁସମାଚାର ପ୍ରଚାର କରିବା ନିମନ୍ତେ ଆଗଭର ହୋଇପାରିବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଉପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କର କାର୍ଯ୍ୟ ଶୁଭ ହେଉ, ଆପଣମାନେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଆପଣଙ୍କର ପରିବାର ସ୍ୱଚ୍ଛଳ ହେଉ, ଆପଣମାନଙ୍କର ପିଲାମାନେ ସମସ୍ତ ଉତ୍ତମ ପାଠ ପଢ଼ନ୍ତୁ, ଚରିତ୍ରବାନ ହୁଅନ୍ତୁ ଏବଂ ଭାରତବର୍ଷର ଭଲ ମଣିଷ ହୁଅନ୍ତୁ ଏବଂ ଆତ୍ମିକ ଜୀବନରେ ବଳିଷ୍ଠ ହୁଅନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଶୁଣେ, ଏରେ ତମେ ଆସିଲ କି? ଏଇଠି ଥିଲ ନା? ଏଇଠି ବାହାର ଥିଲ? ଆଚ୍ଛା, ସେ ଇଏ ଅଛି କି? ନିଖିଲ ଅଛି ସେଇଠି? ନାଇଁ? ଓହୋ ହୋ ହୋ।